ଏଥର ମାୟା ସମୁଦ୍ରର ତରଙ୍ଗ ହୋଇଗଲେ। ଉଦୟ ଏହା ଉପରେ ସର୍ଫି କରୁଥିଲା। ଉଭୟ ପରବର୍ତ୍ତୀ ଜଳବାୟୁ ସୁପରହିରୋକୁ ଭେଟିବା ପାଇଁ ଓଡ଼ିଶାର ପୁରୀ ସହରକୁ ଯାଉଥିଲେ। ମାୟା, ଏହି ସମଗ୍ର ସମୁଦ୍ରକୁ ବଙ୍ଗୋପସାଗର କୁହାଯାଏ। ସମଗ୍ର ସମୁଦ୍ର ନୁହେଁ, କିନ୍ତୁ ଏହି ଅଂଶକୁ କୁହାଯାଏ। କାହିଁକି ବଙ୍ଗୋପସାଗର କାହିଁକି? କାରଣ ଏହି ସମଗ୍ର ଅଂଶ ବଙ୍ଗଳାର ଦକ୍ଷିଣରେ ପଡ଼େ। ଏହା ପୂର୍ବରୁ ଯେତେବେଳେ ଦୂର ଦେଶରୁ ଲୋକଙ୍କୁ ବଙ୍ଗଳା ଯିବାକୁ ପଡୁଥିଲା, ସେମାନେ ଏଠାରୁ ଯାଉଥିଲେ। ଆଉ ଏବେ? ବର୍ତ୍ତମାନ ସୁଦ୍ଧା ଯଦି ତୁମେ ପାଣି ଦେଇ ଯାଅ, ତୁମେ ଏଠାରୁ ଯାଅ। ସେଇଥିପାଇଁ ଏହି ମାର୍ଗରେ ବହୁତ ବନ୍ଦର ଅଛି। ମାୟା ଏବଂ ଉଦୟ ଦୀର୍ଘ ସମୟ ଧରି ଚାଲିବା ଜାରି ରଖିଥିଲେ। ବାଟରେ ଉଭୟ ବିଭିନ୍ନ ପ୍ରକାର ମାଛ ଏବଂ କିଛି କୁମ୍ଭୀର ପାଇଲେ। ମଝିରେ ମଝିରେ ଯେତେବେଳେ ଏକ ତରଙ୍ଗ ଆସେ, ମାୟା ଡେଇଁ ପଡୁଥିଲେ। ତରଙ୍ଗ ଚାଲିଯିବା ପରେ ସେ ପୁଣି ଓହ୍ଲାଇ ଚାଲିବାକୁ ଲାଗିଲେ। ଉଦୟକୁ ସମୁଦ୍ର କୂଳରେ ଏକ ମନ୍ଦିର ଦେଖାଗଲା। ତାହା ପୁରୀ କି? ହଁ, ଏବଂ ସେ ମୁସ୍ତାକିଲ, ଆମର ତୃତୀୟ ଜଳବାୟୁ ସୁପରହିରୋ। ସେ ଏହି ସମସ୍ତ ଲୋକଙ୍କୁ ଏକତ୍ର କରନ୍ତି। ଏହି ସମସ୍ତ ଲୋକମାନେ କ'ଣ କରୁଛନ୍ତି? ଭଲ ଭାବରେ ଦେଖ, ସମସ୍ତେ ସମୁଦ୍ର କୂଳରୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଉଠାଉଛନ୍ତି। ସମୁଦ୍ର କୂଳରେ କିଏ ଅଳିଆ ପକାଇଥାଏ? ଅନେକ ଲୋକ ପୁରୀ ପରିଦର୍ଶନ କରିବାକୁ ଆସନ୍ତି। ସେମାନେ ପ୍ରାୟତଃ ସମୁଦ୍ର କୂଳରେ ଅଳିଆ ପକାନ୍ତି। ଏହି ଆବର୍ଜନା ପାଣି ଭିତରକୁ ଯାଏ ଏବଂ ଅନେକ ଥର ଏହାକୁ ମାଛ, କଇଁଛ ଇତ୍ୟାଦି ଖାଇ ଦେଇଥାନ୍ତି। ଏହି ଲୋକଙ୍କୁ ଅଟକା ଯାଇପାରିବ ନାହିଁ? କିପରି ରୋକିପାରିବା? ପ୍ରତିଦିନ ନୂଆ ଲୋକ ଆସନ୍ତି। କାହାକୁ ବୁଝେଇ ପାରିବା? କିନ୍ତୁ ମୁସ୍ତାକିଲ ପରାଜୟକୁ ଗ୍ରହଣ କରନ୍ତି ନାହିଁ। ପ୍ରତ୍ୟେକ ରବିବାର ସେ ସହରରୁ ପ୍ରାୟ 100ରୁ 125 ଲୋକଙ୍କୁ ଏକାଠି କରନ୍ତି ଏବଂ X କିଲୋମିଟରର ସମୁଦ୍ର କୂଳକୁ ସଫା କରନ୍ତି। ପ୍ରତ୍ୟେକ ରବିବାର? ହଁ, ପ୍ରତ୍ୟେକ ରବିବାର। ତାପରେ ତେବେ ଏହି ଅଳିଆ କୁଆଡ଼େ ଯାଏ? ମ୍ୟୁନିସିପାଲିଟି ସଂସ୍ଥାର ସାମଗ୍ରୀ ପୁନରୁଦ୍ଧାର ସୁବିଧାରେ। ସେଠାରେ ଲୁହା, କାଠ ଏବଂ ପ୍ଲାଷ୍ଟିକ ପରି ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ଅଲଗା ଅଲଗା କରାଯାଇଥାଏ। ତାପରେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ ମଧ୍ୟ ସଜାଯାଇ ରିସାଇକ୍ଲିଂ ପାଇଁ ପଠାଯାଏ। ଖାଦ୍ୟ ସାମଗ୍ରୀରୁ ଚୋପା, ବଳକା ଖାଦ୍ୟ, ଫୁଲ ଇତ୍ୟାଦିରୁ କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ। ବାଃ, ଘରୁ ବାହାରୁଥିବା ଅଳିଆ ମଧ୍ୟ ଏଠାକୁ ଯାଏ କି? ହଁ, କିନ୍ତୁ ଏହା ପୂର୍ବରୁ ଆଉ ଏକ ଘଟଣା ଘଟେ। କ'ଣ? ଓଦା ଏବଂ ଶୁଖିଲା ଆବର୍ଜନା ଅଲଗା କରାଯାଇଥାଏ। 2 ବର୍ଷ ପୂର୍ବେ ଯେତେବେଳେ ମୁସ୍ତାକିଲ ପ୍ରଥମ ଥର ଲ୍ୟାଣ୍ଡଫିଲ୍ ଦେଖିଲେ, ସେତେବେଳେ ସେ ଗଭୀର ଭାବରେ ବିବ୍ରତ ହୋଇଥିଲେ। ସେ ଅଳିଆ ବିଷୟରେ ସବୁକିଛି ଜାଣିଥିବା ବ୍ୟକ୍ତିଙ୍କ ସହ କଥା ହେବାକୁ ଚିନ୍ତା କଲେ। ତେଣୁ ସେ ଘରୁ ଅଳିଆ ନେଇଥିବା ସୁଇପରଙ୍କ ସହ କଥା ହୋଇଥିଲେ। ଭାଇ, ଠିକ୍ ଅଛି, ସେମିତି ତ ସମସ୍ତ ଅଳିଆ ବିକ୍ରି ହେଇପାରିବ। କିନ୍ତୁ ଯଦି ଲୋକମାନେ ଖାଦ୍ୟ ସାମଗ୍ରୀକୁ ପ୍ଲାଷ୍ଟିକ, କାର୍ଡବୋର୍ଡ ଇତ୍ୟାଦି ସହିତ ମିଶ୍ରଣ କରନ୍ତି, ତେବେ ଏହା ଅପରିଷ୍କାର ହୋଇଯାଏ। ତାପରେ ଏହାକୁ ଲ୍ୟାଣ୍ଡଫିଲ୍ରେ ରଖିବାକୁ ପଡ଼ିବ। ଏହା ଶୁଣି ମୁସ୍ତାକିଲ ନିଷ୍ପତ୍ତି ନେଲେ ଯେ ସେ ଲୋକଙ୍କୁ ବୁଝାଇବେ। ସେ ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁ ପୃଥକ କରିବା ବିଷୟରେ ଲୋକଙ୍କ ସହ କଥାବାର୍ତ୍ତା କରିବାକୁ ଲାଗିଲେ। ଲୋକମାନେ ଏହା ଆରମ୍ଭ କରିଦେଇଥିଲେ, କିନ୍ତୁ କିଛି ଦିନ ପରେ ସେମାନେ ପୁନର୍ବାର ନିଜର ପୁରୁଣା ଅଭ୍ୟାସକୁ ଫେରି ଆସିଲେ। ମୁସ୍ତାକିଲ ପୁଣି ଥରେ ଚେଷ୍ଟା କଲେ। ଏଥର ସେ ଏବଂ ମ୍ୟୁନିସିପାଲିଟି ମିଳିତ ଭାବେ ଗାଡ଼ି ଚଳାଉଥିବା ଅଳିଆ ଉପରେ ଏକ ଗୀତ ବଜାଇବାକୁ ସ୍ଥିର କଲେ। ନେଇଯିବୁ, ନେଇଯିବୁ, ଅଲଗା ହୋଇଥିବା ଓଦା ଏବଂ ଶୁଖିଲା ଅଳିଆ ନେଇଯିବୁ। ନେଇଯିବୁ, ନେଇଯିବୁ, ଅଲଗା ହୋଇ ରହିଥିବା ଓଦା ଏବଂ ଶୁଖିଲା ଅଳିଆ ନେଇଯିବୁ। ରହିଯିବ, ରହିଯିବ, ମିଶ୍ରଣ ହୋଇ ରହିଥିବା ଅଳିଆ ରହିଯିବ। ଲୋକମାନେ ଏହି ଗୀତକୁ ବହୁତ ପସନ୍ଦ କରିଥିଲେ। ତଥାପି ସେମାନେ ଅଳିଆ ମିଶ୍ରଣ ଜାରି ରଖିଥିଲେ। ମୁସ୍ତାକିଲ ଚିନ୍ତିତ ହୋଇଗଲେ। ସେ ତା ବନ୍ଧୁ ଧରମଙ୍କ ସହ କଥା ହେଲେ। ଧରମ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ମିଳିତ ଭାବରେ ସେମାନେ ଏକ ଆପ୍ ତିଆରି କଲେ, ଯେଉଁଥିରେ ସମସ୍ତ ଘରର ଘର ନମ୍ବର ଫିଡ୍ ହୋଇଥିଲା। ସେ ଏହି ଆପକୁ ସମସ୍ତ ପରିମଳ କର୍ମଚାରୀଙ୍କ ଫୋନରେ ଇନଷ୍ଟଲ କରିଥିଲେ। 2 ସୁଇପରଙ୍କର ସ୍ମାର୍ଟଫୋନ ନଥିଲା। ମୁସ୍ତାକିଲ ଏବଂ ଧରମ ଅନଲାଇନରେ ଚାନ୍ଦା ଆଦାୟ କରିକି ସେମାନଙ୍କୁ ଫୋନ ଦେଇଥିଲେ।
ବର୍ତ୍ତମାନ ଯେତେବେଳେ ସୁଇପରମାନେ ଅଳିଆ ସଂଗ୍ରହ କରନ୍ତି, ସେମାନେ ଆପ୍ରେ ପ୍ରବେଶ କରନ୍ତି କି ସେମାନେ ଅଳିଆକୁ ପୃଥକ ଭାବରେ ଗ୍ରହଣ କରିଛନ୍ତି କିମ୍ବା ମିଶ୍ରିତ କରିଛନ୍ତି। ଏହି ସମସ୍ତ ସୂଚନା ମ୍ୟୁନିସିପାଲିଟି ପାଖରେ ପହଞ୍ଚି ଯାଉଥିଲା। ଯଦି କୌଣସି ଘର ଏକ ମାସରେ 3 ଥରରୁ ଅଧିକ ମିଶ୍ରିତ ଆବର୍ଜନା ଦିଅନ୍ତି, ତେବେ ଏହା ଉପରେ 500 ଟଙ୍କା ଜରିମାନା ଆଦାୟ କରାଯାଏ। ମୁସ୍ତାକିଲ ବିଦ୍ୟୁତ୍ ବିଭାଗକୁ ମଧ୍ୟ ଅଂଶୀଦାର କରିଛନ୍ତି। ଯଦି କୌଣସି ଘର ପ୍ରତିଦିନ ଅଲଗା ଅଳିଆ ଗ୍ରହଣ କରେ, ତେବେ ଏହାର ବିଦ୍ୟୁତ୍ ବିଲ୍ ଉପରେ ରିହାତି ମିଳିବ। ସହରର ଅଧିକାଂଶ ଲୋକ ବର୍ତ୍ତମାନ ପୃଥକ ଭାବରେ ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁ ଦିଅନ୍ତି, ଯେଉଁ କାରଣରୁ ପ୍ରାୟ 90% ବର୍ଜ୍ୟବସ୍ତୁ ପୁନର୍ବାର ବ୍ୟବହାର କରାଯାଏ। କେବଳ 10% ଲ୍ୟାଣ୍ଡଫିଲ୍‌କୁ ଯାଆନ୍ତି, ତାହା ମଧ୍ୟ ପ୍ରକ୍ରିୟାକରଣ ପରେ। କଣ କହୁଛନ୍ତି? ଏପରି ଏକ ସରଳ ଟେକ୍ନୋଲୋଜି ଏପରି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କଲା? ଟେକ୍ନୋଲୋଜି ଆହୁରି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରିବ। ସେଥିପାଇଁ ମୁସ୍ତାକିଲ ବଡ଼ ହୋଇ କୋଡିଂ ଶିଖୁଛନ୍ତି, ଯାହା ଫଳରେ ସେ ନିଜ ସହର ଏବଂ ସମୁଦ୍ରକୁ ବଞ୍ଚାଇ ପାରିବେ। ଠିକ୍ ଅଛି ମାୟା, ମତେ ଗୋଟେ କଥା କୁହ, ତୁମର ତ ସମସ୍ତେ ସାଙ୍ଗ ଅଛନ୍ତି, ସମସ୍ତେ ବେଳେ ବେଳେ ତମ ସହିତ କଥା ହୁଅନ୍ତି, ତେବେ ସମସ୍ତେ ଜଳବାୟୁ ସୁପର ହିରୋ କି? ଆରେ ନା ବନ୍ଧୁ, ସୁପର ହିରୋ କେବଳ ସେଇମାନେ ଯୋଉମାନେ ମତେ ସୁନ୍ଦର କରିବାକୁ କିଛି ଚେଷ୍ଟା କରୁଛନ୍ତି। ମତେ ଏବେ ଯିବାକୁ ଦିଅ। ହଉ, ମତେ ଯିବାକୁ ଦିଅ। ପରବର୍ତ୍ତୀ ସମୟରେ ମୁଁ ତୁମ ପାଇଁ ଏକ ଉପହାର ଆଣିବି।